प्रिय दर्शक बंधु, आजर राशिफल कार्यक्रम आपण मानक स्वागत जनाऊे। मु पंडित जोगेश्वर दास, नमस्कार, जय जगन्नाथ। प्रिय दर्शक बंधु, आजर राशिफल कार्यक्रम आज आसतु जाणी जून मास 4 तारीख मंगलवार दिन संपूर्ण राशिफल मेष राशि ठारु मीन राशि पर्यंत। आज राशिफल जाणी पूर्व प्रथम आसतु जाणने आज दिन संपूर्ण पंचांग विषय। आज हेउछि वृष मास 22 दिन, ज्येष्ठ मास 14 दिन, जून मास 4 तारीख मंगलवार। आज सूर्य उदय समय प्रातः 5 घंटा 8 मिनिट 14 सेकेंड गते सूर्य उदय हेबे एवं संध्या 6 घंटा 21 मिनिट 45 सेकेंड गते सूर्य अस्त हेबे। आज तिथि त्रयोदशी रात्रि 10 घंटा 1 मिनिट पर्यंत। आज नक्षत्र द्विजा नक्षत्र रात्रि 10 घंटा 35 मिनिट पर्यंत। आज चंद्र मेष चंद्र रात्रि 4 घंटा 14 मिनिट पर्यंत। आज घात बार मकर राशि व्यक्ति मानक आज घात बार रहुअछि, तेणु मकर राशि व्यक्ति माने आज सतर्क रहिबा आवश्यक अटे। आज जोगिनी दक्षिण दिगरे रात्रि 10 घंटा 1 मिनिट गते पश्चिम दिगरे यात्रा निषिद्ध अटे। आज राहु काल दिवा 3 घंटा 5 मिनिट ठारु दिवा 4 घंटा 44 मिनिट मध्यरे आज राहु काल रहुअछि, तेणु यही राहु काल समय मध्यरे कौनसी शुभ कार्य करंतु नाही। आज घातचंद्र मेष राशि व्यक्ति मानक आज घातचंद्र रहुअछि, तेणु मेष राशि व्यक्ति माने आज सतर्क रहिबा आवश्यक अटे। आज पुष्कर दोष मृत्यु एक पाद पुष्कर दोष रहिबो, रात्रि 10 घंटा 35 मिनिट गते दुई पाद पुष्कर दोष रहिबो, जहाँफल कृषि गोत्र संपद नाश होइथाय। प्रतिकार स्वरूप आपण माने भूमि तिलकांचन दान करिपारिबे। आज निषिद्ध खाद्य बैगण खातु ना, बैगण खाइबा द्वारा शरीर में विभिन्न प्रकार रोग उत्पन्न होइथाय। आज अमृतवेला दिवा 8 घंटा 43 मिनिट गते दिवा 11 घंटा 20 मिनिट मध्य आज अमृतवेला रहुअछि। प्रिय दर्शक बंधु, यह तो थिला आज दिन संपूर्ण पंचांग विषय। एथर आसतु जाणने आज दिन संपूर्ण राशिफल मेष राशि ठार मीन राशि पर्यंत। प्रथम जाणवा मेष राशि, जो मैंने मेष राशि जन्मग्रहण करी दिनटी भल रहुअछि, कार्य क्षेत्र में सफलता लाभ करेंगे। जो मैंने व्यवसाय करवसाय उन्नति करेंगे, जो मैंने नूतन कार्य आरंभ करने को चाहती भल रहुअछि, पारिवारिक सुख शांति वृद्धि पाइब, व्यवसाय उन्नति करेंगे, कार्य सफलता लाभ करेंगे। मेष राशि व्यक्ति मैंने आज बहुत सुंदर समय को अतिवाहित करेंगे। एथर आसतु जाणी वृष राशि, जो मैंने वृष राशि जन्मग्रहण करी दिनटी भल रहुना, विशेष भाव में मानसिक दुश्चिंता देखादेव, मन स्ताप जो रोचे जहाँफल मनर अस्थिरता लग रही कार्य मन लगना, जेकोसी कार्य करने द्वारा से आत्मसंतोष प्राप्त हो ना, व्यवसाय क्षति सहबे, परिवार मध्यरे अनेक समस्या उत्पन्न हो जहाँफल आपण चिंतित रहिबे, अयथा मानसिक दुश्चिंता लग रहा, पारिवारिक समस्या लग रहा, अर्थगत समस्या उत्पन्न हो। एथर आसतु जाणवा मिथुन राशि, जो मैंने मिथुन राशि जन्मग्रहण करी दिनटी भल रहुअछि, कौनसी एक दूर स्थान को जीवाक पड़पे, विदेश को जीवाक पड़पे, व्यवसाय को नहीं किंबा चाकरी को नहीं कौन से स्थान को परिवर्तन होवार संभावना रहुअछि। यह द्वारा आपण को लाभ मध्य प्राप्त हो, शुभ फल मध्य प्राप्त हो। जदि आप चाकरी करुँचा चाकरी संबंधित कौन से स्थान को परिवर्तन होवार थाए आज होवार संभावना रहुअछि। जो मैंने विदेश में कार्य करुँचाई दिनटी भल रहुअछि, जो मैंने सोशल मीडिया रे कार्य करुँचाई दिनटी सुंदर रहुअछि। एथर आसतु जाणी
କର୍କଟ ରାଶିର। ଯେଉଁମାନେ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ବିଭିନ୍ନ ପ୍ରକାର ସୌଖୀନ ସାମଗ୍ରୀ କ୍ରୟ କରିବି, ଅର୍ଥଗତ ସମସ୍ୟା ଉତ୍ପନ୍ନ ହେବ, ଅଯଥାରେ ଖର୍ଚ୍ଚାନ୍ତରେ ପଡ଼ିବେ, ପାରିବାରିକ ସମସ୍ୟା ଉତ୍ପନ୍ନ ହେବ, ପରିବାର ମଧ୍ୟରେ ସୁଖ ଶାନ୍ତି ମିଳିବ କିନ୍ତୁ ଅର୍ଥଗତ ସମସ୍ୟା ଲାଗି ରହିବ, ବ୍ୟବସାୟରେ କ୍ଷତି ସହିବେ, ସୌଖୀନ ବା ମନୋରଞ୍ଜନ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯେଉଁମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ, ପରିବାର ମଧ୍ୟରେ ମାଙ୍ଗଳିକ କାର୍ଯ୍ୟ ଦେଖାଦେବ, କୌଣସି ପୂଜା କାର୍ଯ୍ୟ ଯଦି କରିବାର ଥାଏ ବା କୌଣସି ପୂଜା କାର୍ଯ୍ୟ କରିବା ଦ୍ୱାରା ଆଜି ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ। କୌଣସି ଦେବତା ଦର୍ଶନ, କୌଣସି ପର୍ଯ୍ୟଟନ ସ୍ଥଳ କିମ୍ବା କୌଣସି ମନ୍ଦିର ତୀର୍ଥସ୍ଥାନ ଭ୍ରମଣ କରିବା ଦ୍ୱାରା ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ। ଘରେ ଯଦି କୌଣସି ପୂଜା କାର୍ଯ୍ୟ କରିବାର ଥାଏ ତେବେ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ ଏବଂ ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ସିଂହ ରାଶିର ବ୍ୟକ୍ତିମାନେ ଆଜି ପୂଜାପାଠରୁ ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ଯେଉଁମାନେ କନ୍ୟା ରାଶିରେ ଜନ୍ମଗ୍ରହଣ କରିଛନ୍ତି ସେହିମାନଙ୍କ ପାଇଁ ଦିନଟି ଭଲ ରହୁଥିଲେ ମଧ୍ୟ ବ୍ୟବସାୟ କରୁଥିବା ଭାଇମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। ବ୍ୟବସାୟ ବ୍ୟୟ ବୃଦ୍ଧି ଯୋଗୁଁ ରହୁଥିବାରୁ ଅଯଥାରେ ଖର୍ଚ୍ଚାନ୍ତ ହେବେ, ବ୍ୟବସାୟରେ ଅନେକ କ୍ଷତି ସହିବେ, ଅର୍ଥଗତ ସମସ୍ୟା ଲାଗି ରହିବ, କୌଣସି ବ୍ୟକ୍ତିକୁ ଧାର କରଜ ଦିଅନ୍ତୁ ନାହିଁ। ବିଭିନ୍ନ ଦିଗରୁ ଆଜି ଆପଣଙ୍କୁ ଅର୍ଥ ସଙ୍କଟ ବା ଅର୍ଥାଭାବ ଲାଗି ରହିବ। କୌଣସି ବ୍ୟକ୍ତିକୁ ପଇସାପତ୍ର ଦିଅନ୍ତୁ ନାହିଁ, ପଇସାପତ୍ର ସମ୍ବନ୍ଧିତ କୌଣସି ନୂତନ କାର୍ଯ୍ୟ କରନ୍ତୁ ନାହିଁ। ଏଥର ଆସନ୍ତୁ ଜାଣିବା ତୁଲା ରାଶିର। ଯେଉଁମାନେ ତୁଲା ରାଶିରେ ଜନ୍ମଗ୍ରହଣ କରିଛନ୍ତି ସେହିମାନେ ଆଜି କର୍ମକ୍ଷେତ୍ରରେ ଖୁସି ଅନୁଭବ କରିବେ, ନିଜ କୌଳିକ ବୃତ୍ତିରୁ ଲାଭାନ୍ୱିତ ରହିବେ, ବ୍ୟବସାୟରେ ଉନ୍ନତି କରିବେ, ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ତୁଲା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଭଲ ରହୁଅଛି, ବିଶେଷ ଭାବରେ ଯେଉଁମାନେ କୌଳିକ କାର୍ଯ୍ୟ କରୁଛନ୍ତି, ବୃତ୍ତି କରୁଛନ୍ତି, ବ୍ୟବସାୟ କରୁଛନ୍ତି ସେହିମାନଙ୍କ ପାଇଁ ଦିନଟି ଭଲ ଦେଖାଯାଉଅଛି। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ଯେଉଁମାନେ ବିଛା ରାଶିରେ ଜନ୍ମଗ୍ରହଣ କରିଛନ୍ତି ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ବନ୍ଧୁ ମିଳନ ଯୋଗ ରହୁଥିବାରୁ ନିଜ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ ଏବଂ ଯେଉଁମାନେ ନୂତନ ବନ୍ଧୁ ସ୍ଥାପନ କରିବାକୁ ଚାହୁଁଛନ୍ତି ସେହିମାନଙ୍କ ପାଇଁ ମଧ୍ୟ ଦିନଟି ଭଲ ରହୁଅଛି। ନିଜ ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବେ, ନୂତନ ବନ୍ଧୁ ସ୍ଥାପନ ଦ୍ୱାରା ଶୁଭଫଳ ପ୍ରାପ୍ତ ହେବ, ନିଜ ପୁରୁଣା ସାଙ୍ଗମାନଙ୍କୁ ଫେରିପାଇବେ, ଆଜି ସାଙ୍ଗମାନଙ୍କ ସହିତ ମନୋରଞ୍ଜନ କାର୍ଯ୍ୟରେ ବ୍ୟସ୍ତ ରହିବେ। ଏଥର ଆସନ୍ତୁ ଜାଣିବା ଧନୁରାଶିର। ଯେଉଁମାନେ ଧନୁରାଶିରେ ଜନ୍ମଗ୍ରହଣ କରିଛନ୍ତି ସେହିମାନଙ୍କ ପାଇଁ ବନ୍ଧୁ ମିଳନ ଯୋଗ ରହୁଥିବାରୁ ଦିନଟି ବହୁତ ଭଲ ରହୁଅଛି। ବନ୍ଧୁ ଲାଭ ହେବ, ନୂତନ ବନ୍ଧୁ ପ୍ରାପ୍ତ ହେବ, ପୁରୁଣା ବନ୍ଧୁ ଯଦି ଆପଣଙ୍କ ଥିଲେ ଅନେକ ଦିନରୁ ସେମାନଙ୍କୁ ଦେଖିନଥିଲେ, ସାକ୍ଷାତ ହୋଇନଥିଲା, ସେହିମାନଙ୍କ ସହିତ ଆଜି ସାକ୍ଷାତ ହେବ, ସୁସମ୍ପର୍କ ସ୍ଥାପନ ହେବ, ନିଜର ଘନିଷ୍ଠ ବନ୍ଧୁମାନଙ୍କ ସହିତ ସମୟ ଅତିବାହିତ କରିବେ, ମନୋରଞ୍ଜନ କାର୍ଯ୍ୟରେ ଯୋଗ ଦେବେ ଏବଂ ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ। କୌଣସି ବୈବାହିକ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଯଦି ଘରେ କରିବାର ଥାଏ ତେବେ ଦିନଟି ଭଲ ରହୁଅଛି। ଏଥର ଆସନ୍ତୁ ଜାଣିବା ମକର ରାଶିର। ଯେଉଁମାନେ ମକର ରାଶିରେ ଜନ୍ମଗ୍ରହଣ କରିଛନ୍ତି ସେହିମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। ବିଭିନ୍ନ ଦିଗରୁ ମାନ ସମ୍ମାନ କ୍ଷୟ ହେବ, ଅପମାନିତ ହେବେ, ଅସମ୍ମାନିତ ହେବେ। ଯେଉଁମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ସେହିମାନଙ୍କ ପାଇଁ ଦିନ ଭଲ ରହୁନାହିଁ। ଯେଉଁମାନଙ୍କର ପୂର୍ବରୁ କୋର୍ଟ କଚେରୀ ସମ୍ବନ୍ଧିତ ସମସ୍ୟା ଥାଏ ସେହିମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। କୋର୍ଟ କଚେରୀ ସମ୍ବନ୍ଧିତ କାର୍ଯ୍ୟରେ ରାଜଦଣ୍ଡ ପାଇବାର ସମ୍ଭାବନା ରହୁଅଛି, ତେଣୁ ଆଜି ଆପଣ ସତର୍କ ରହିବା ଆବଶ୍ୟକ ଅଟେ। ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ, ଶତ୍ରୁମାନଙ୍କ ଦ୍ୱାରା ଆଜି ଅନେକ ହଇରାଣ ହେବେ, ମାନସିକ ଦୁଶ୍ଚିନ୍ତା ଲାଗି ରହିବ, ଅଯଥାରେ ଅପମାନିତ ହେବେ, ମାନ ସମ୍ମାନ କ୍ଷତି ହେବ। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନେ କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଛନ୍ତି ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ପରାକ୍ରମ ବୃଦ୍ଧି ପାଇବ, ଯାହାଫଳରେ
କାର୍ଯ୍ୟରେ ସଫଳତା ଲାଭ କରିବେ। ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ଯେଉଁମାନେ ଆକ୍ରମଣ ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ଯେଉଁମାନେ BSF ଭାଇ ଭାଇମାନଙ୍କ ପାଇଁ ଦିନଟି ଭଲ ରହୁଅଛି, ଯେଉଁମାନେ ପୋଲିସ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ଯେଉଁମାନେ ମୀନ ରାଶିରେ ଜନ୍ମଗ୍ରହଣ କରିଛନ୍ତି ସେହିମାନଙ୍କ ପାଇଁ ଦିନଟି ଭଲ ରହୁଥିଲେ ମଧ୍ୟ ବିଭିନ୍ନ ଦିଗରୁ ଶତ୍ରୁ ଭୟ ଦେଖାଦେବ। ଶତ୍ରୁମାନେ ବୃଦ୍ଧି ପାଇବେ, ଶତ୍ରୁମାନଙ୍କ ଦ୍ୱାରା ଅନେକ କ୍ଷତି ସହିବେ, ଅନେକ ହଇରାଣ ହେବେ। ତେଣୁ ମୀନ ରାଶିର ବ୍ୟକ୍ତିମାନେ ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ଆବଶ୍ୟକ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଜୁନ୍ ମାସ 4 ତାରିଖ ମଙ୍ଗଳବାର ଦିନର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ତେବେ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।